ଭିଡ଼ିଓ କନଫରେନ୍ସିଂ ରେ ସୁରେଶ ବାବୁ ଅଛନ୍ତି। ସୁରେଶ ବାବୁ କୁହନ୍ତୁ। हेलो सर। हेलो ଆଜ୍ଞା ସୁରେଶ ବାବୁ କୁହନ୍ତୁ। हेलो हेलो ଆଜ୍ଞା କୁହନ୍ତୁ ସୁରେଶ ବାବୁ ଆଜ୍ଞା ଶୁଭୁଛି। ସାର ନମସ୍କାର ସାର। ନମସ୍କାର। ସାର ମୋର ଗୋଟେ ଭିଣେଇ ରକ୍ତ ବାଲିଚନ୍ଦ୍ରପୁର ଥାନାରେ ଡ୍ୟୁଟି କରୁଥିଲେ, ସେ ହୋମଗାର୍ଡ ଅଛନ୍ତି ବାଲିଚନ୍ଦ୍ରପୁର ଥାନାରେ। ବାଲିଚନ୍ଦ୍ରପୁର କୋଉ ଜିଲ୍ଲାରେ? ସେ ତାଙ୍କର ଏକ୍ସପାୟାର୍ ଡେଟ୍ ହେଇଗଲା, ବାଲିଚନ୍ଦ୍ରପୁର ସମର ତାଙ୍କର ଏକ୍ସପାୟାର୍ ଡେଟ୍ ହେଲା ଇଏ କୋଉ ଜିଲ୍ଲା ହୋମଗାର୍ଡ ଏଇଟା, ଡ୍ୟୁଟିରେ ବୁଝିଲେ ଆଜ୍ଞା। କୋଉ ଜିଲ୍ଲାରେ ବାଲିଚନ୍ଦ୍ରପୁର? ସାର ଶୁଣିଲି ସାର, ସେ କାର୍ଯ୍ୟଗତ ଗୃହରକ୍ଷୀଙ୍କ ମୃତ୍ୟୁକୁ 3 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ସରକାରୀଙ୍କ ସହାୟତା ମିଳିଲାନି ସାର। ଆଜ୍ଞା ସେ ବାଲିଚନ୍ଦ୍ରପୁର ଥାନାରେ ହୋମଗାର୍ଡ ଥିଲେ, ତାଙ୍କର ରଥଯାତ୍ରା ସମୟରେ ଡ୍ୟୁଟିରେ ଥିଲେ। ସେ ତାଙ୍କର ହାର୍ଟ କିଡ଼ନୀ ହାର୍ଟ ଉପରେ ପ୍ରେସର ପଡିଲା, ସେ ଛାତି ଫାଟି ଯାଇକି ପଡିଗଲା। ପଡିଗଲା ପରେ ଏପର୍ଯ୍ୟନ୍ତ ତାଙ୍କୁ ସରକାର ସହାୟତା ମିଳିଲାନି ସାର। ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଦେଖେଇବୁ। ଆମର ଯେଉଁ ବନ୍ଧୁମାନେ ଅଛନ୍ତି ତାଙ୍କୁ ଆପଣଙ୍କର ଫୋନ୍ ନମ୍ବର ଟିକେ ଦୟାକରି ଲେଖେଇ ଦିଅନ୍ତୁ, କାରଣ ଜୁମ୍ରେ ଆସିଲେ ଆମ ପାଖରେ ନମ୍ବରଟା ରେଜିଷ୍ଟର ହେଉନି। ଆପଣ ନମ୍ବର ଲେଖେଇ ଦିଅନ୍ତୁ ମୋର ବନ୍ଧୁମାନଙ୍କ ପାଖରେ, ଆମେ ନିଶ୍ଚିତ ଭାବରେ ଆପଣଙ୍କ ଏ ପ୍ରସଙ୍ଗକୁ ଆମେ ଦେଖେଇବା ପାଇଁ ଚେଷ୍ଟା କରିବୁ। ତଦନ୍ତ କେଉଁ ଜାଗାରେ ପହଞ୍ଚିଛି, କାହିଁକି ମିଳିଲା ନାହିଁ, ନିଶ୍ଚିତ ଭାବରେ ଆମେ ଏ ପ୍ରସଙ୍ଗକୁ ଉଠେଇବୁ।